ବୀର ଯବାନମାନଙ୍କ ରାକ୍ଷୀଟିଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକର ଭଞ୍ଚ ଓଫେର ନ୍ୟୁଟ୍ର ରୋଭର ଏବଂ ରେଞ୍ଜରମାନଙ୍କ ଦ୍ୱାରା ସଂଗୃହୀତ ରାକ୍ଷୀ ଏବଂ ମାକ୍ସ ବୁଗୁଡ଼ା ବଳଦେବ ଯେଉଁ ମନ୍ଦିରରେ ପୂଜାର୍ଚ୍ଚନା କରି ଏବଂ ବିଶ୍ୱ ଶାନ୍ତି ନିମନ୍ତେ ଦୀପ ଲଗାଇ ବୀର ଯବାନ ଭାଇମାନଙ୍କ ପାଇଁ ରାକ୍ଷୀ ଏବଂ ମାସ୍କ ପ୍ରଣୟ କରିଛନ୍ତି। ଗୋଟିଏ ଭଉଣୀ ସବୁବେଳେ ଆଶା କରିଥାଏ ତା'ର ଭାଇ ହାତରେ ରାକ୍ଷୀ ବାନ୍ଧିବ ଏବଂ ଗୋଟିଏ ଭାଇ ଚାହିଁ ବସିଥାଏ କେତେବେଳେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବ, ଯାହାଫଳରେ ବୀର ଯବାନ ଭାଇମାନେ ଆମ ଦେଶକୁ ସୁରକ୍ଷା ଦେବା ପାଇଁ ନିଜ ଘରକୁ ଆସିପାରୁନଥିବା ବେଳେ ଭଉଣୀର ଅନୁପସ୍ଥିତି ଅନୁଭବ ନ ହେବା ପାଇଁ ଏହା ଆମର ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି। କେ ଅମୃତ ସାଗର ପାତ୍ର, ଆଶୁତୋଷ ମହାପାତ୍ର, ରାମକୃଷ୍ଣ ବାତ୍ୟା, ମାନସ ରଞ୍ଜନ ଜେନା, ଶ୍ରୀୟାଶ୍ରୀ ଲକ୍ଷ୍ମୀ ସାହୁ, ଶ୍ରୁତିଶିଖା ନାୟକ, ଆଦିତ୍ୟ ମହାପାତ୍ର, ଚନ୍ଦନ ସ୍ୱାଇଁ, ସତ୍ୟପ୍ରକାଶ ନାୟକ ପ୍ରମୁଖ ଏହି ଆଦର୍ଶର କାର୍ଯ୍ୟ କରିଛନ୍ତି। ସତ୍ୟପ୍ରକାଶ ନାୟକ, ବୁଗୁଡ଼ା, ଗଞ୍ଜାମ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବୀର ଯବାନ ଭାଇମାନଙ୍କୁ ଆମେ ରାକ୍ଷୀ ପଠାଇଛୁ। ଶ୍ରୀକର ଭଞ୍ଜ ଓପନିଂ ଏବଂ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ ଗାଇଡ୍ ତରଫରୁ ରୋଭର ରେଞ୍ଜରଙ୍କ ଦ୍ୱାରା ସଂଗୃହୀତ ରାକ୍ଷୀ ଆଜି ବୁଗୁଡ଼ା ବଳଦେବଜୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏବଂ ବିଶ୍ୱ ଶାନ୍ତି ପାଇଁ ଦୀପ ଲଗାଇ ଭଗବାନଙ୍କୁ ଡାକି ବିଶ୍ୱର ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ ଏବଂ ପୂଜା ରାକ୍ଷୀ ଏବଂ ମାସ୍କକୁ ବୀର ଯବାନ ଭାଇମାନଙ୍କୁ ପଠାଯିବ। ଶ୍ରୀୟାଶ୍ରୀ ଲକ୍ଷ୍ମୀ ସାହୁ, ବୁଗୁଡ଼ା, ଗଞ୍ଜାମ। ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ରୋଭର ଭାଇ ଓ ରେଞ୍ଜର ଭଉଣୀମାନଙ୍କ ଦ୍ୱାରା ସଂଗୃହୀତ କିଛି ରାକ୍ଷୀକୁ ଆଜି ଆମେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଭାରତର ବୀର ଯବାନମାନଙ୍କ ପାଇଁ ପ୍ରେରଣ କରାଯାଉଛି। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଭଉଣୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ, ଗୋଟେ ଭଉଣୀ ଚାହେଁ ଯେ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ଏବଂ ଗୋଟେ ଭାଇ ଚାହିଁଥାଏ ଯେ ଗୋଟେ ଭଉଣୀ ହାତରେ ସେ ରାକ୍ଷୀ ବାନ୍ଧିବ। ଗୋଟେ ଭଉଣୀର ଆଶା ଥାଏ ଯେ ସେ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଏବଂ ଗୋଟେ ଭାଇର ଆଶା ଥାଏ ଯେ ଗୋଟେ ସେ ଭଉଣୀ ହାତରେ ରାକ୍ଷୀ ବାନ୍ଧିବ। ଯେହେତୁ ବୀର ଯବାନମାନେ ବର୍ତ୍ତମାନ ବୋର୍ଡ଼ରେ ରହି ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ତ ସେମାନେ ଘରକୁ ଆସିପାରିବେ ନାହିଁ, ତ ସେହି ଯେଉଁ ଭଉଣୀମାନଙ୍କ ଅନୁପସ୍ଥିତିକୁ ସେମାନଙ୍କୁ ଅନୁଭବ ନ କରାଇବା ପାଇଁ ଆମେ ତାଙ୍କ ପାଖକୁ ଆଜି ଏହି ରାକ୍ଷୀକୁ ପଠାଇଯାଉଛୁ। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍କେଟ୍ ନ୍ୟୁଜ୍, ଓଡ଼ିଶା।